ନମସ୍କାର। ହଁ, ବସ ମା, ବସ। କୋଉଠୁ ଆସିଛୁ, କୋଉଠୁ? ମୁଁ କଣ? କିଛି ଇଣ୍ଟରଭ୍ୟୁ ଆପଣଙ୍କର ନେବାର ଥିଲା। ଆପଣଙ୍କର ନାଁଟା କ'ଣ? ମୋ ନାଁ ଲିଜା ମହାପାତ୍ର। ଲିଜା ମହାପାତ୍ର। ଆଉ ଆପଣଙ୍କର ବୟସ? ବୟସ 91। 91? ଆପଣ ତ ପୁରା 16 ବର୍ଷ ଝିଅ ଭଳିଆ ଦେଖାଉଛନ୍ତି। ହଁ, ମୋ ପୁଅ ଝିଅ ସବୁ ଦିଅନ୍ତି ସେଗୁଡ଼ା ଖାଇବାକୁ। ଆଉ ଆପଣ ପୁଅ ଝିଅ କ'ଣ କରନ୍ତି କି? ପୁଅ ଝିଅ ବମ୍ବେରେ ଅଛନ୍ତି, ସବୁ ସେଟେଲ୍ ହେଇଯାଇଛି। ଆଉ ଆପଣଙ୍କର ପୁଅ ଝିଅ କେତେଟା, ସ୍ୱାମୀ କେତେଟା? ହେ, ସ୍ୱାମୀ କ'ଣ ଗୋଟିଏ ମାତ୍ର। ଓ, ସ୍ୱାମୀ ଆଉ ଗୋଟେ। ପୁଅ ଝିଅ କିନ୍ତୁ 10ଟା। ଆଉ ଆପଣ କାହିଁ ଏଠି ଯାଇବାକୁ ପଡୁଛନ୍ତି? ଏ ମଦ ଫ୍ୟାକ୍ଟ୍ରି ଚାକିରି କରିଛନ୍ତି ତ, ସେଇଥିପାଇଁ ମୁଁ ଟିକେ ଏଠି ଜଗିକି ରହିଛି, କାହିଁକି ନା ପଳେଇଗଲେ ପିଆ ପିଇ କରିବେ। ଆଜିକାଲି ଜେନେରେସନ ଯୋଉ ମଦ ଫଦ ପିଉଛନ୍ତି, ତାହେଲେ ଆପଣ ତାକୁ କେମିତି ସଚେତନ କରିବେ, କ'ଣ କହିବେ? ମୁଁ ସଚେତନ କରେଇବି, ମୋର ପୁଅ ମାନେ ଯେଉଁମାନେ ପିଉଛନ୍ତି କି ଯେଡ଼େ ତମ ବୟସ, ତମ ବାପା ଭଳିଆ ଯେମିତି ସବୁ ପିଉଛନ୍ତି, ପ୍ଲିଜ୍ ଦୟାକରି ମଦ ଛାଡ଼ିଦିଅନ୍ତୁ। ମଦ ଆଦୌ ପିଅନ୍ତୁ। ମଦ ପାଇଁ ଗୋଟେ ଗୋଟେ ପରିବାର ନଷ୍ଟ ହେଇଯାଉଛି। ପ୍ଲିଜ୍ ଏତିକି ମାଆ ବୋଲି ଭାବିକି ମଦ ଛାଡ଼ି।